ରାଜ୍ୟର ପୁରପଲ୍ଲୀରେ ଅନୁଷ୍ଠିତ ହେଉଛି ରାମଲୀଳା ମହୋତ୍ସବ। ଆଜି ବି ବଞ୍ଚିଛି ତ୍ରେତୟ ଯୁଗର ରାମ ରାବଣର କଥା, ରାମ ସୀତା ଲକ୍ଷ୍ମଣଙ୍କ କଥା, ସର୍ବଶ୍ରେଷ୍ଠ ଭକ୍ତ ହନୁମାନଙ୍କ କଥା। ଏସବୁ ରାମାୟଣରେ ଅତି ସୁନ୍ଦର ଭାବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଲୀଳାଖେଳା ବର୍ଣ୍ଣିତ କରାଯାଇଛି। ଶ୍ରୀରାମଙ୍କ ପିତୃଭକ୍ତି, ଭାତୃଭକ୍ତି, ଦେଶଭକ୍ତି, ନାରୀ ସମାଜ ପାଇଁ ପ୍ରେରଣା ଭଳି ଅନେକ ସାମାଜିକ ବ୍ୟବସ୍ଥାର ଝଲକ ଆଜି ବି ଗାଁ ଗହଳିରେ ପ୍ରଚାର ପ୍ରସାର ଜାରି ରହିଛି। ପବିତ୍ର ରାମଜନ୍ମ ବା ରାମନବମୀଠାରୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ସେହି ରାମାୟଣର କଥାବସ୍ତୁକୁ ନେଇ ରାମଲୀଳା ସଂଗଠନ ପକ୍ଷରୁ ରାମଲୀଳା ମହୋତ୍ସବ ପ୍ରଦର୍ଶନ କରାଯାଉଛି। ତେବେ କଟକ ଜିଲ୍ଲା ଚୌଦ୍ୱାର ଢିଅସାହିରେ କାହିଁ କେତେକାଳରୁ ବା ସର୍ବପୁରାତନ ସଂଗଠନ ଶ୍ରୀ ଶ୍ରୀ ରାଧା ମାଧବ ରାମଲୀଳା ସମିତି ପକ୍ଷରୁ ତିନି ଦିନ ବ୍ୟାପି ଅନୁଷ୍ଠିତ ହୋଇଯାଇଛି ରାମଲୀଳା ମହୋତ୍ସବ। ଆଧ୍ୟାତ୍ମିକ ପରିବେଶରେ ଶହ ଶହ ରାମପ୍ରେମୀ ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଲୀଳାଖେଳାକୁ ମନଭରି ଉପଭୋଗ କରିଥିଲେ। ଗତ ରାମନବମୀଠାରୁ ସମିତିର ସମସ୍ତ କଳାକାରମାନେ ନିଷ୍ଠାର ସହିତ ବ୍ରତ ରଖି ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ପରେ ସର୍ବସମ୍ମୁଖରେ ରାମଲୀଳା ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନ ସୀତା ଚୋରି, ଦ୍ୱିତୀୟ ଦିନ ବାଳିବଦ୍ଧ ଓ ଶେଷ ଦିନ ରାବଣବଦ୍ଧ ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ରହିଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ କଥା, ପିତୃଭକ୍ତି ତଥା ସମାଜ ପ୍ରତି ଶ୍ରୀରାମଙ୍କ ଶିକ୍ଷା, କର୍ତ୍ତବ୍ୟ, ଭାତୃଭକ୍ତିର ପ୍ରଚାର ପ୍ରସାରକୁ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଅନ୍ତିମ ତଥା ତୃତୀୟ ଦିନ କଟକର ସାମାଜିକ ଅନୁଷ୍ଠାନ ସମର୍ପଣ ତରଫରୁ ଅନୁଷ୍ଠାନର ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାଙ୍କୁ ନେଇ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ଣ୍ଣ ନାୟକ, ପବିତ୍ର ପରିଡ଼ା ଓ ପ୍ରଭାକର ଦାସଙ୍କ ଦ୍ୱାରା ଲିଖିତ ଏହି ରାମଲୀଳାକୁ ଗୁରୁ ସୁକାନ୍ତ କୁମାର ସାହୁ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ପ୍ରଫୁଲ୍ଲ ପ୍ରଧାନ, ପ୍ରଦୀପ ବିଶ୍ୱାଳ, ହରିହର ନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ନୃତ୍ୟରେ ଅନିଲ ନାୟକ, କାହ୍ନୁ ଦାସଙ୍କ ନିର୍ଦ୍ଦେଶନା ବେଶ୍ ଉଚ୍ଚକୋଟୀରେ ରହିଥିଲା। ତେବେ ଅଭିନୟରେ ସର୍ବେଶ୍ୱର, ଦିବାକର, ବାବୁ, ବଳିଆ, ଦିଲୁ, ରମେଶ, ମିଟୁ, ଶ୍ରୀଧର, ଦୀପୁ, ଟୁଙ୍ଗୁ, ନନ୍ଦା, ପ୍ରଶାନ୍ତ, ବାପୁ, ବିଜୁ ପ୍ରମୁଖ ଭାଗ ନେଇଥିଲେ। ସାମାନ୍ୟ ମର୍କଟ ହୋଇ ସାହସ କର ପୁଣି ରୋଧିବାକୁ ରାବଣର ପଥ ଘୁଞ୍ଚି ଯା ମୂର୍ଖ, ତା ନହେଲେ ଜାଣୁ ଜାଣୁ ହରାଇବୁ ଅମୂଲ୍ୟ ଜୀବନ। ମୁଁ ରାବଣ, ମୋ ନାଁ ଦିବାକର ସାହୁ। ମୁଁ ଆମର ରାମଲୀଳା ଚାଲିଛି, ମୁଁ ରାବଣ ଭୂମିକାରେ ଅଭିନୟ କରୁଛି। ଆଉ ଆଜ୍ଞା ଆଜ୍ଞା, ମୁଁ ସିନା ରାବଣ ରହିଲେ ଅଛି, ସେ ସଂସାରରେ ହଜାର ହଜାର ରାବଣ ଅଛନ୍ତି, ହେଲେ ମୁଁ ଚାହୁଁନି ମୋ ଭଳି ଅଭିନୟ କେହି କରନ୍ତୁ, ରାମ ଭଳି କରନ୍ତୁ। ମୁଁ କିନ୍ତୁ ରୋଲ୍ କରୁଛି ରାବଣ ରୋଲ୍, ଆଉ ଏମିତି ଆଉ ରାମଲୀଳାର ଉଦ୍ଦେଶ୍ୟ ହେଉଛି ପ୍ରଚାର ପ୍ରସାର କରିବା ରାମଙ୍କର କଥା, ଏହା ହେଲା ଉଦ୍ଦେଶ୍ୟ। ମୋ ନାଁ ବିଚିତ୍ରାନନ୍ଦ ପ୍ରଧାନ। ଖୁସି ତ ନିଶ୍ଚିନ୍ତ, ପ୍ରଭୁଙ୍କର କାର୍ଯ୍ୟ ପାଇଁକି ଆମେ ସହଯୋଗ କରିପାରୁଛୁ, ଆମର ସେତିକି ଭାଗ୍ୟ ବଳ ଦୋଷରୁ, ତେଣୁକରି ଖୁସି ଲାଗୁଛି ଆଉ। ରାମଲୀଳା କରିବାର ଲୋକମାନଙ୍କୁ ଗୋଟେ ଲୋକ ଶିକ୍ଷା ଦେବା ପାଇଁକା, ଭକ୍ତ ଭଗବାନଙ୍କର ଭାବ ଭାବଟା, ଆଉ ଯେଉଁଟାଙ୍କର ପ୍ରଭୁଙ୍କର ବି ନାମ ପ୍ରସାର, ଏଥିପାଇଁ ରାମଲୀଳାଟା ଏଥିପାଇଁ ପ୍ରଚାର କରିବାଟା। ମୁଁ 5-7 ବର୍ଷ ଭିତରେ ଭୁଗୁଲା ଇତି
दिवा शेष प्राय प्रशांत सागर उर्मी रक्त रवि प्रतिबिंब बक्षे धरी विशाल बारिधि जेहे हसुची सपने अदूरे नाच उर्मी कल कल छंदे मने पड़े पंचवटी बने वन लक्ष्मी साथे यही परी नाचुला सीता। मो नाम प्रशांत कुमार साहू आज्ञा प्रभु रोल रे मु अभिनय करी बहुत खुशी अच्छी एवं दीर्घ 20 वर्ष होगा यही चरित्र मु अभिनय कर कौन कह आज्ञा आज दिन अनुभूति कहे मु रात अनिद्रा तो काली आम आज शईक उठला मु देखुची साक्षात मो आखि आगे राम लक्ष्मण ढाई मु पूरा भाव विरुद्ध हो गली एवं कांदि पकेली तेणु यही अभिनय अभिनय करी निजकु गौरवान्वित एवं धन्य मन कर प्रभुंकर से कृपा थिबारु ए अभिनय आम कर आज्ञा निश्चित देखु वर्तमान घर कली काल यही कली युग लोक मैंने मद मंसरे माति नारी पछरे अर्थ पछरे गोड़ निजर बहुमूल्य मानव जीवन को बेकार कर दौंती तेणु जुवपीढ़ी मानी मोर ये निर्देश जे से प्रभु शरणापन्न होगापी रामलीला ही एकम्र उपाय एकम्र बाट यही मध्यम जहा आज आम अनुष्ठान पखापाखि शहे जन मेम्बर अच्छा समस्ते भगवान कृपालाभ कर समस्ते बहुत खुशी अच्छा गर्वित अच्छा बहु निष्ठार रामनवमी ठार आज पर्यंत पिला मैंने बहुत निष्ठार अच्छा राम व्रत धारण करे समस्त जीवन सुखमय हो समस्त प्रभु श्रीराम अपार करुणा झड़ी पड़ू। मो ना पूर्णचंद्र नायक आम घर डीएसआई ग्राम आम चौदह वर्ष को 25 वर्ष है रामलीला बहुत बाधा विघ्न भितर आम रामलीला बचाई रखु पाक आम मान परिश्रम यही आम आगे नहीं चलचु रामलीला को आम प्रथम रामलीला आरंभ कल 1997 मसीहा से रामलीला चली प्राय आम प्रत वर्ष चारिराती करूँ किंतु ए बर्ष आर्थिक स्थिति नहीं तीन रात मंत्र आम ए बर्ष जरा 18 तारीख आरंभ हो 18/4/19/4/20/4 आम बही हूँ सीता चोरी बालीबद्ध लावणबद्ध राम नाम प्रचार प्रसार पाई आम अंगीकारबद्ध एवं प्रचार भी आम कर देखु बहुत लोक बस जा देखुं यही राम नाम प्रचार पाई समाज कुसंस्कार दूर पाई राम शासन जो शांतिपूर्ण अच्छी से गुडाक प्रचार प्रसार पाई आम रामला कर वीडियो जर्नलिस्ट पद्मलोचन मिश्रों स्मृति रंजन त्रिपाठी रिपोर्ट निष्कर्ष मीडिया।